ଗଣମାଧ୍ୟମ ଟାଇମ୍ସ ନାଓ ଯେଉଁ ରିପୋର୍ଟ ଦେଇଛି ବାସ୍ତବିକ ସେ ରିପୋର୍ଟ ମୁଁ ତ କହିବି ଯେ ସେ ରିପୋର୍ଟ ସତ୍ୟ ଆଧାରିତ ବି ଅଛି କିନ୍ତୁ ରିପୋର୍ଟରେ ଯେତିକି ଯାହା କୁହାଯାଇଛି ସେ ରିପୋର୍ଟରେ ବି ଟିକେ ଏପଟ ସେପଟ ଅଛି ସେଥିରେ ବିଜେପିକୁ ଏଗାରଟି ସିଟ୍ ଦିଆହୋଇଛି ଓଡ଼ିଶାରେ ଏବଂ ତାହା ପନ୍ଦରଟି ସିଟ୍ ହେବା ଇଏ କଥା ସର୍ଭେ ରିପୋର୍ଟ ମଧ୍ୟ କହୁଛି ଏଣୁକରି ଟାଇମ୍ସ ରାଉଁ ଯେଉଁ ରିପୋର୍ଟ ଦେଇଛି ତା'ଠାରୁ ଆହୁରି ଅଧିକ ଚାରୋଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତୁଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି କଥାର ଗ୍ୟାରେଣ୍ଟି ଅଛି ଏବଂ ମୋଦି ନିଜ ଗ୍ୟାରେଣ୍ଟି କଥାର ଗ୍ୟାରେଣ୍ଟି ଦେଉଛନ୍ତି ଏ କଥାକୁ ଆଧାର କରି ଏବଂ ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିରଙ୍କର ଶ୍ରୀରାମ ମନ୍ଦିରର ଯେଭଳି ଭାବରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ରାମଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସହିତ ବିକାଶର ଯେଭଳି ଭାବରେ ଆଜି ଧାରା ବଢ଼ି ଚାଲିଛି ଭାରତବର୍ଷରେ ଏବଂ ଆର୍ଥିକ ସ୍ଥିତି ଆଜି ଯେଭଳି ଭାବରେ ସାରା ବିଶ୍ୱରେ ଭାରତର ସ୍ଥାନ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଆସିଲାଣି ନିଶ୍ଚିତ ଭାବରେ ଆମେ ଏଥିରେ ଓଡ଼ିଶାରେ ସବୁଠାରୁ ଅଧିକ ଲୋକ ଭଲ ପାଉଛନ୍ତି ଏବଂ ପନ୍ଦରଟି ସିଟ୍ ସାଂସଦ ସିଟ୍ ଜିତିବ ଓଡ଼ିଶାରେ ଇଏ କଥା ଆହୁରି ସ୍ପଷ୍ଟ ଚିତ୍ର ହେବ ଯାହା ଟାଇମ୍ସ ନା କହୁଛନ୍ତି ତାଠାରୁ ଆହୁରି ଚାରୋଟି ସିଟ୍ ଅଧିକ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ପାଇବ जदि आपण भिड्टि भल तबे तेब आम चेल्क लाइक सेयार और सब्सक्राइब करने को जमा भी बुलां तो नहीं